ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ପ୍ରତ୍ୟେକ ହିନ୍ଦୁ ସଧବା ନାରୀମାନଙ୍କ ପାଇଁ ସାବିତ୍ରୀ ବ୍ରତ ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ଦିନ ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀର ଦୀର୍ଘାୟୁ ଏବଂ ମଙ୍ଗଳ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଏହି ଦିନ ସାବିତ୍ରୀ ତାଙ୍କ ସ୍ୱାମୀ ସତ୍ୟବାନଙ୍କର ଜୀବନ ଯମରାଜାଙ୍କଠାରୁ ଫେରାଇ ଆଣିଥିଲେ। ସେହିଦିନଠାରୁ ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀର ମଙ୍ଗଳ ଏବଂ ଦୀର୍ଘ ଜୀବନ କାମନା କରି ଏହି ସାବିତ୍ରୀ ବ୍ରତଟି ପାଳନ କରିଥାନ୍ତି। ତେବେ ଏହି ସାବିତ୍ରୀ ବ୍ରତଟି ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଏ। ସାଙ୍ଗମାନେ, ଏ ବର୍ଷ ପ୍ରତ୍ୟେକ ହିନ୍ଦୁ ସଧବା ନାରୀମାନେ ମଇ 26 ତାରିଖ ଦିନ ସାବିତ୍ରୀ ବ୍ରତ ପାଳନ କରିବେ। ସାଙ୍ଗମାନେ, ସାବିତ୍ରୀ ବ୍ରତ ପାଳନ କରିବା ପାଇଁ କିଛି ନୀତି ନିୟମ ରହିଥାଏ, ଯାହାକୁ ସମସ୍ତ ସ୍ତ୍ରୀ ଲୋକମାନେ ମାନିବା ଉଚିତ। ଏହି ନିୟମ ଗୁଡ଼ିକୁ ନ ମାନିଲେ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ, ସ୍ୱାମୀଙ୍କର ଆୟୁଷ ହାନି ଘଟିଥାଏ। ସାଙ୍ଗମାନେ, ଆମମାନଙ୍କ ମଧ୍ୟରୁ ଅନେକ ଲୋକ ଏହି ନିୟମ ଗୁଡ଼ିକ ବିଷୟରେ ଜାଣିନଥାନ୍ତି। ଜାଣନ୍ତରେ ହେଉ କି ଅଜାଣତରେ ହେଉ ଏମିତି କିଛି ଭୁଲ ଥାଏ, ତାହା କରିବା ଦ୍ୱାରା ଆମକୁ ଅଶୁଭ ଫଳ ମିଳିଥାଏ। ତେଣୁ ସାଙ୍ଗମାନେ, ଆପଣମାନେ ସାବିତ୍ରୀ ବ୍ରତ ପୂଜା କରିବା ପୂର୍ବରୁ ସେ ନୀତି ନିୟମ ଗୁଡ଼ିକ ବିଷୟରେ ନିହାତି ଜାଣିବା ଦରକାର। ସେସବୁ ନୀତି ନିୟମ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଶ୍ରଦ୍ଧା ଓ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ସାବିତ୍ରୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ସାବିତ୍ରୀ ବ୍ରତ ଦିନ ସଧବା ନାରୀମାନେ କଦାପି ବି କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ କିମ୍ବା କଳା ରଙ୍ଗର ଶାଢ଼ୀକୁ ପୂଜାରେ ଲଗାନ୍ତୁ ନାହିଁ, କାରଣ କଳା ରଙ୍ଗ ନକାରାତ୍ମକ ଏବଂ ଅଶୁଭ ଶକ୍ତିର ପ୍ରତୀକ ହୋଇଥାଏ। ଏହି ରଙ୍ଗର ବ୍ରତ ସାବିତ୍ରୀ ବ୍ରତ ଦିନ ପରିଧାନ କରିବା ଦ୍ୱାରା ସ୍ୱାମୀଙ୍କର ଜୀବନ ଉପରେ ସଙ୍କଟ ଆସିଥାଏ। ଏହା ବ୍ୟତୀତ ବ୍ରତ ପାଳନ ରାତିରେ ଆପଣ ନିଜର ଏବଂ ନିଜ ସ୍ୱାମୀଙ୍କର ଲୁଗା ବାହାରେ ଶୁଖାନ୍ତୁ ନାହିଁ। ଦ୍ୱିତୀୟ ନିୟମ ହେଉଛି, ସାବିତ୍ରୀ ବ୍ରତକୁ 3 ଦିନ ନିଷ୍ଠାର ସହ ପାଳନ କଲେ ପୂର୍ଣ୍ଣ ଫଳ ପ୍ରାପ୍ତି ହୁଏ ଏବଂ ଆପଣ ସୌଭାଗ୍ୟବତୀ ହୋଇଥାନ୍ତି। ଏହି ଦିନ ଆପଣ କଦାପି ଆମିଷ, ପିଆଜ ରସୁଣ ଆଦି ସେବନ କରନ୍ତୁ ନାହିଁ। ଏମିତି କଲେ ଆପଣଙ୍କର ବ୍ରତ ଖଣ୍ଡିତ ହୋଇଯିବ। 3 ଦିନ ଅର୍ଥାତ୍ ସାବିତ୍ରୀ ବ୍ରତ ପୂର୍ବଦିନ, ସାବିତ୍ରୀ ବ୍ରତ ଦିନ ଏବଂ ସାବିତ୍ରୀ ବ୍ରତ ପରଦିନ, ଏହି 3 ଦିନ ଆପଣଙ୍କୁ ନିଷ୍ଠାର ସହ ସାବିତ୍ରୀ ବ୍ରତ ପାଳନ କରିବାର ଅଛି। ତୃତୀୟରେ, ସାବିତ୍ରୀ ବ୍ରତ ଦିନ ଆପଣ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବଡ଼ ସଙ୍କଟର ସାମ୍ନା କରିବାକୁ ପଡ଼ିବ। ଏଣୁ ଏଭଳି ଭୁଲ କଦାପି ବି କରନ୍ତୁ ନାହିଁ। କେବଳ ସାବିତ୍ରୀ ବ୍ରତ ଦିନ ନୁହେଁ, କୌଣସି ବି ପୂଜା ପାର୍ବଣରେ ଆପଣ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବା ଉଚିତ ନୁହେଁ। ଚତୁର୍ଥରେ, ସାବିତ୍ରୀ ବ୍ରତ ପୂଜା ଦିନ ମହିଳାମାନେ କିଛି ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରିବା ଉଚିତ ନୁହେଁ। ପ୍ରକୃତରେ ସାବିତ୍ରୀ ବ୍ରତ ସାରି ମହିଳାମାନେ ସେହିଦିନ ବିଶ୍ରାମ ନେବା ଉଚିତ। ଯଦି ଆପଣଙ୍କର କୌଣସି ସମ୍ପର୍କୀୟଙ୍କର ମୃତ୍ୟୁ ଘଟିଛି, ତେବେ ଆପଣ ସେଦିନ ବ୍ରତ ରଖନ୍ତୁ ନାହିଁ କିମ୍ବା ଯଦି ଆପଣଙ୍କ ଘରେ ନବଜାତ ଶିଶୁର ଜନ୍ମ ହୋଇଛି, ତେବେ ମଧ୍ୟ ଆପଣ ଛୁତକ ନ ସରିବା ଯାଏଁ ବ୍ରତ ରଖିପାରିବେ ନାହିଁ, ନଚେତ୍ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ଏଭଳି ଭୁଲ ସବୁ କରନ୍ତୁ ନାହିଁ। ବଟ ସାବିତ୍ରୀ ବ୍ରତରେ କଳା କପଡ଼ା ଭୁଲରେ ବି ଧାରଣ କରନ୍ତୁ ନାହିଁ। ଏହା ବ୍ୟତୀତ ଏହି ଦିନ ପୂରାପୂରି ଧଳା ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରିବା ଉଚିତ ନୁହେଁ। ପୁରା ଧଳା ରଙ୍ଗ ବୈଧବ୍ୟର ସୂଚକ ଅଟେ। ସଧବାମାନଙ୍କ ପାଇଁ ପୂଜା ବ୍ରତ ସମୟରେ ପୁରା ଧଳା ଏବଂ ପୁରା କଳା ରଙ୍ଗର ବସ୍ତ୍ର ଧାରଣ କରିବା ଅଶୁଭ ହୋଇଥାଏ। ଏହି ଦିନ ଆପଣ ନାଲି ରଙ୍ଗର ବସ୍ତ୍ର ପରିଧାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମା ସାବିତ୍ରୀଙ୍କୁ ମଧ୍ୟ ନାଲି ରଙ୍ଗର ବସ୍ତ୍ର ଆପଣ। ଚଢ଼ାଇବା ଉଚିତ। ଏହିପରି କରିବା ଦ୍ୱାରା ଆପଣଙ୍କୁ ମା ସାବିତ୍ରୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ସାବିତ୍ରୀ ମା ଏଥିରେ ପ୍ରସନ୍ନ ହୋଇ ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହି ଦିନ ଯଥାସମ୍ଭବ ଶୃଙ୍ଗାର ଆଦିର ଦାନ କରନ୍ତୁ। ଏମିତି କରିବା ଦ୍ୱାରା ସ୍ୱାମୀଙ୍କ ଉପରକୁ ବିପଦ ଆସିବ ନାହିଁ। ମା ସାବିତ୍ରୀ ପ୍ରସନ୍ନ ହେବେ ଏବଂ ମନେ ରଖନ୍ତୁ, ନିଜେ ବ୍ୟବହାର କରୁଥିବା ଶୃଙ୍ଗାର ଦ୍ରବ୍ୟର କେବେବି ଅନ୍ୟକୁ ଦାନ କରିବେ ନାହିଁ। ଆପଣ ବଜାରରୁ କିଣିକି ନୂତନ ଶୃଙ୍ଗାର ଜିନିଷ ସବୁ ଦାନ କରିପାରିବେ। ସାଙ୍ଗମାନେ, ଆପଣ ଯଦି ଏହି ଦିନ କୌଣସି ଅସହାୟ ମହିଳାକୁ ପୂଜା ସାମଗ୍ରୀ ଦାନ କରିବେ, ତେବେ ଆପଣଙ୍କ ଗୃହରେ ଧନର ବର୍ଷା ହେବ। ସାବିତ୍ରୀ ବ୍ରତ ରଖୁଥିବା ସ୍ତ୍ରୀମାନେ ଲୁଣର ସେବନ କରିବା ଉଚିତ ନୁହେଁ। ଏହି ଦିନ ଆପଣ ବିନା ଲୁଣରେ ଖାଦ୍ୟ ଖାଆନ୍ତୁ। ସାବିତ୍ରୀ ବ୍ରତ ଦିନ ଘରର ସଦସ୍ୟମାନେ ମଧ୍ୟ ମାଛ, ମାଂସ, ମଦ ଭଳି ତାମସିକ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ଦିନ ଆପଣ ମୁଖରେ କଟୁ ବଚନ କୁହନ୍ତୁ ନାହିଁ କିମ୍ବା କାହାରିକୁ ଗାଳିଗୁଲଜ କରନ୍ତୁ ନାହିଁ। ବୟସ୍କ ଗୁରୁଜନ ବ୍ୟକ୍ତିମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଘରର ନାରୀମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା ଉଚିତ ନୁହେଁ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବା ଉଚିତ ଏବଂ ଦିନବେଳା ଶୋଇବା ଉଚିତ ନୁହେଁ। ଦିନବେଳା ଶୋଇଲେ ଆପଣଙ୍କୁ ପାପ ଲାଗିଥାଏ ଏବଂ ସ୍ୱାମୀଙ୍କ ଆୟୁଷ ମଧ୍ୟ ହାନି ହୋଇଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯିବେ ଏବଂ ସ୍ନାନ କାର୍ଯ୍ୟ ସାରି ନିଜର ବ୍ରତ ଆରମ୍ଭ କରିବେ। ଏପରି କରିବା ଦ୍ୱାରା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ଏହି ଦିନ ପୂଜା ପରେ ଆପଣ ସିନ୍ଥିରେ ଟିକେ ଅଧିକ ଏବଂ ଲମ୍ବା ଆକାରର ସିନ୍ଦୁର ଲଗାନ୍ତୁ। ଏମିତି କରିବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ବଢ଼େ। ମଥାରେ ଅଧିକ ସିନ୍ଦୁର ଲଗାଇବା ସ୍ୱାମୀଙ୍କର ମଙ୍ଗଳ କାମନା କରିବାର ଅର୍ଥ ହୋଇଥାଏ। କମ୍ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କ ଆୟୁଷ କମେ। ସେଥିପାଇଁ ଆପଣ ମଥାରେ ଅଧିକ ସିନ୍ଦୁର ଲଗାନ୍ତୁ। ସାବିତ୍ରୀ ବ୍ରତ ଦିନ ପୂଜାରେ ଲାଲ ରଙ୍ଗର ଫୁଲ ବ୍ୟବହାର କରିବା ଉଚିତ। ଏମିତି କରିବା ଦ୍ୱାରା ଆପଣଙ୍କ ଗୃହରେ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ବଢ଼ିଥାଏ। ଏହି ଦିନ ଘରେ ମିଠା ଜିନିଷ ପ୍ରସ୍ତୁତ କରି ଭୋଗ ଲଗାଇବା ଉଚିତ। ମାମୁଲି ବ୍ରତ ଭାବି ସ୍ତ୍ରୀ ଲୋକମାନେ ଏହି ଦିନ ଚୁଟି, ନଖ କାଟିଥାନ୍ତି, ଯାହାଦ୍ୱାରା ଘୋର ପାପ ଲାଗିଥାଏ। ଏହି ଦିନ କେଶ କାଟନ୍ତୁ ନାହିଁ କିମ୍ବା କେଶକୁ ମୁକୁଳା କରି ରଖନ୍ତୁ ନାହିଁ। ଏହି ଦିନ ସଧବା ନାରୀମାନେ କେଶ ମୁକୁଳା କରିବା ଏବଂ ନଖ କାଟିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏମିତି କରିବା ଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ତେଣୁ ଏହି ଦିନ ଆପଣ ଭୁଲରେ ବି ନିଜର କେଶ କିମ୍ବା ନଖ କାଟନ୍ତୁ ନାହିଁ କିମ୍ବା କେଶକୁ ମୁକୁଳା ମଧ୍ୟ କରନ୍ତୁ ନାହିଁ। ଏହି ଦିନ ଯେଉଁ ବି ଜିନିଷ ପୂଜାରେ ଲଗାଇବେ, ତାହା ଯେମିତି ଖଣ୍ଡିତ ହୋଇନଥିବ। କୌଣସି ବି ଜିନିଷ ଭଙ୍ଗା କିମ୍ବା ଫଟା ହୋଇଥିଲେ ତାହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହି ଦିନ ଆପଣ ଧଳା, କଳା ଏବଂ ଫାଟିଯାଇଥିବା ଚୁଡ଼ି ପିନ୍ଧିବେ ନାହିଁ। ଏହାଦ୍ୱାରା ଆପଣଙ୍କୁ ଘୋର ପାପ ଲାଗିଥାଏ ଏବଂ ବ୍ରତ ମଧ୍ୟ ଖଣ୍ଡିତ ହୋଇଥାଏ। ଏହି ଦିନ ମଙ୍ଗଳସୂତ୍ର ନିଶ୍ଚିତ ପିନ୍ଧିବେ, ନଚେତ ଏହି ଦିନ ଆପଣଙ୍କ ବ୍ରତ ପୂରା ମାନାଯିବ ନାହିଁ। ଏହି ଦିନ ପିନ୍ଧିଥିବା କୌଣସି ବି ଗହଣା ନିଜ ଦେହରୁ କାଢ଼ନ୍ତୁ ନାହିଁ। ଏହା ବ୍ୟତୀତ ଯେଉଁ ସ୍ତ୍ରୀ ଲୋକମାନଙ୍କର ମାସିକ ଧର୍ମ ମାନେ ପିରିୟଡ଼ ଚାଲିଥିବ, ସେମାନେ ପୂଜା ସାମଗ୍ରୀକୁ ଛୁଅଁନ୍ତୁ ନାହିଁ କିମ୍ବା ପୂଜା କରନ୍ତୁ ନାହିଁ। ଆପଣ ଉପବାସ ରହି ମନରେ ମନରେ ଠାକୁରଙ୍କୁ ପ୍ରାର୍ଥନା କରି ନିଜ ସ୍ୱାମୀର ଦୀର୍ଘ ଜୀବନ କାମନା କରିପାରିବେ। ସାଙ୍ଗମାନେ, ଏହି ସାବିତ୍ରୀ ବ୍ରତ ତ ସମସ୍ତ ସଧବା ନାରୀମାନେ ନିଜ ସ୍ୱାମୀଙ୍କ ଆୟୁଷର ବୃଦ୍ଧି ପାଇଁ କରିଥାନ୍ତି। ତେବେ କେଉଁ ନାରୀମାନେ ଏହି ବ୍ରତ ରଖିପାରିବେ ନାହିଁ? ସାଙ୍ଗମାନେ, ଯେଉଁ ସ୍ତ୍ରୀ ମନରେ ନିଜ ସ୍ୱାମୀର ଭାବନା ନ ଆସି କୌଣସି ପରପୁରୁଷର ଭାବନା ଆସେ, ତେବେ ତାର ଚରିତ୍ର ଭଲ ନଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯାହାର ମନ ପବିତ୍ର ସେ ହିଁ ଜଣେ ଭଲ ଜୀବନସାଥୀ ହୋଇପାରିବ ଏବଂ ନିଜ ସ୍ୱାମୀଙ୍କୁ ସର୍ବଦା ପ୍ରେମ ବନ୍ଧନରେ ବାନ୍ଧି ରଖିପାରିବ। ତେଣୁ ଚରିତ୍ରହୀନ ନାରୀମାନେ ଏ ବ୍ରତ ରଖିପାରିବେ ନାହିଁ। ଏହା ବ୍ୟତୀତ ଗର୍ଭବତୀ ମହିଳାମାନଙ୍କ ପାଇଁ ଏ ବ୍ରତ ପାଳିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ଯଦି ଆପଣ ଦୁର୍ବଳ ଅଛନ୍ତି, ତେବେ ଏ ବ୍ରତଟିକୁ ରଖନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣ ବ୍ରତ ରଖିବା ପାଇଁ ଚାହୁଁଛନ୍ତି, ତେବେ ସକାଳୁ ଶୀଘ୍ର ପୂଜା ସାରି ଖାଦ୍ୟ ଖାଇ ନିଅନ୍ତୁ ଏବଂ ନିର୍ଜଳା ଉପବାସ ଭୁଲରେ ବି ରଖନ୍ତୁ ନାହିଁ। ଫଳ, ଶାଗୁ, ବୁଟ, ମୁଗ ଏବଂ ସରବତ ଆଦି ନିଶ୍ଚିତ ସେବନ କରନ୍ତୁ। ଶାସ୍ତ୍ର ଅନୁସାରେ କିଛି ନିୟମ ଏମିତି ଅଛି, ଯେଉଁଠିକି ସ୍ୱାମୀ ସ୍ତ୍ରୀ ଏକା ସହ ରହିବା ଉଚିତ। ଯେଉଁ ସ୍ୱାମୀ ସ୍ତ୍ରୀ ସାତ ଫେରା ନ ନେଇ, ଅର୍ଥାତ୍ ବିବାହ ନ କରି ଏକା ସହ ରହୁଛନ୍ତି, ଯାହାକୁ ଆଧୁନିକ ଯୁଗରେ ଆମେ ଲିଭ୍ ଇନ୍ ରିଲେସନ୍ ବୋଲି ଆମେ କହୁଛୁ, ସେମିତି ସ୍ତ୍ରୀ ଲୋକମାନେ ଏ ବ୍ରତ ରଖିପାରିବେ ନାହିଁ। କାରଣ ସେମାନଙ୍କର ବିବାହ ହୋଇନଥାଏ। ଏମିତି ବ୍ରତ ରଖିବାକୁ ଅଶୁଭ ଏବଂ କଳଙ୍କିତ ମାନାଯାଏ। ଏହାଛଡ଼ା ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଛି ଏବଂ କଥା ଛାଡ଼ପତ୍ର ପାଇଁ ପହଞ୍ଚି ଯାଇଛି, ତେବେ ସେମିତି ଲୋକ ମଧ୍ୟ ଏ ବ୍ରତ ରଖିଲେ କିଛି ଲାଭ ହୋଇନଥାଏ। ସାଙ୍ଗମାନେ, ସାବିତ୍ରୀ ବ୍ରତରେ ବାପଘରୁ ଭାର ଆସିଥାଏ। କିନ୍ତୁ ସାବିତ୍ରୀ ବ୍ରତରେ ଭାର ଦେବା ପାଇଁ ଯଦି ଆପଣଙ୍କର ବାପାଙ୍କର ସାମର୍ଥ୍ୟ ନଥାଏ, ତେବେ ଆପଣ ଭାର ନେବା ପାଇଁ ବାପଘର ଉପରେ ଚାପ ପକାନ୍ତୁ ନାହିଁ। କାରଣ ଆପଣ ଏ ବ୍ରତଟି ସ୍ୱାମୀଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ରଖୁଛନ୍ତି। ତେଣୁ ବାପଘରୁ ସେ ସବୁ ଜିନିଷ ଆସିବ ସେମିତି କିଛି ମାନେ ନାହିଁ। ଯଦି ଆପଣଙ୍କର ବାପଘର ମାନେ ଭାଇଙ୍କର କିମ୍ବା ବାପାଙ୍କର ଦେବା ପାଇଁ ସେ ସବୁ ସାମର୍ଥ୍ୟ ନାହିଁ, ତେବେ ଆପଣ ନିଜ ସ୍ୱାମୀଙ୍କ ରୋଜଗାରରେ ଯଥାସମ୍ଭବ ସାମଗ୍ରୀ କିଣି ପୂଜାଟି ପାଳନ କରନ୍ତୁ। ଆପଣ ଆପଣଙ୍କ ବାପଘର ଉପରେ ଜୋର ଜବରଦସ୍ତି କରି ଚାପ ପକାଇ ଭାର ଆଣନ୍ତୁ ନାହିଁ। କାରଣ ସେମାନେ କଷ୍ଟ କରି ଆପଣଙ୍କୁ ଭାର ଦେବେ ଏବଂ ସେ ଭାରରେ ଆପଣ ନିଜର ସ୍ୱାମୀଙ୍କ ମଙ୍ଗଳ ପାଇଁ ପୂଜା କଲେ କୌଣସି ଲାଭ ହୋଇନଥାଏ। ମଙ୍ଗଳ ବଦଳରେ ଅମଙ୍ଗଳ ହୋଇଥାଏ। ଆପଣଙ୍କ ମନରେ ଯଦି ଶ୍ରଦ୍ଧା ଏବଂ ଭକ୍ତି, ସ୍ୱାମୀଙ୍କ ପାଇଁ ପ୍ରେମ ଏବଂ ସମ୍ମାନ ଥିବ, ତେବେ ଏ ବ୍ରତଟି ପାଳିଲେ ନିଶ୍ଚିତ ହିଁ ଆପଣଙ୍କୁ ମା ସାବିତ୍ରୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଏମିତି ନୁହେଁ କି ଯେ ଆପଣ କେବଳ ବାପଘରୁ ଭାର ଆଣିଲେ ହିଁ ସାବିତ୍ରୀ ବ୍ରତ ପାଳନ କରିବେ। ଆପଣ ନିଜ ସ୍ୱାମୀଙ୍କ ପଇସାରେ ମଧ୍ୟ ପୂଜା ସାମଗ୍ରୀ କିଣି ଏ ସାବିତ୍ରୀ ବ୍ରତଟି ପାଳନ କରିପାରିବେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।